ଅଯୋଧ୍ୟାରେ ରାମଲାଲାଙ୍କ ହାତରେ ଶୋଭା ପାଇଲା ଦିବ୍ୟ ରାକ୍ଷୀ। ଗତକାଲି ରାତିରେ ପୁରୀରୁ ଶ୍ରୀଜଗନ୍ନାଥ ଧାମରୁ ଯାଇଥିବା ଏହି ରାକ୍ଷୀକୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଲାଗି କରାଯାଇଛି। ଏହି ଦିବ୍ୟ ରାକ୍ଷୀକୁ ପୁରୀରୁ ନେଇ ଯାଇଥିଲେ ଶ୍ରୀମନ୍ଦିର 36 ନିୟୋଜକ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ। ତେବେ ଏହି ରାକ୍ଷୀକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାମଲାଲାଙ୍କ ଆରତୀ ପରେ ତାଙ୍କ ହାତରେ ଲାଗି କରାଯାଇଥିଲା। ଅନ୍ୟପଟେ ରାମଲାଲାଙ୍କ ଝୁଲଣ ବି ଗତକାଲି ସମ୍ପନ୍ନ ହୋଇଛି। ଗତ କିଛିଦିନ ତଳେ ଶ୍ରୀକ୍ଷେତ୍ରରୁ ରାମଲାଲାଙ୍କ ପାଇଁ ରାକ୍ଷୀ ନେଇ ରାମଲାଲାଙ୍କୁ ଭେଟି ଦେଇଥିଲେ ସିଆଁରୀ ସେବାୟତ ତଥା ଶ୍ରୀମନ୍ଦିର 36 ନିୟୋଜକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ଦେଶରେ ମୈତ୍ରୀ ଓ ଶାନ୍ତିର ବାର୍ତ୍ତାବହ ଦେବ ଶ୍ରୀରାମଙ୍କ ହାତରେ ଶୋଭିତ ଏହି ଦିବ୍ୟ ରାକ୍ଷୀ। ଏ ସୃଷ୍ଟିର ସମ୍ଭାର ହେଉଛି ମାତୃଶକ୍ତି, ତେଣୁ ସେବକ କୂଳରେ ଜନ୍ମ ହୋଇ ଅନେକବାର ଶ୍ରୀଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ରାକ୍ଷୀ ବାନ୍ଧିଛି। ତେଣୁ ଚଳିତ ଥର ରାମଲାଲାଙ୍କ ଭଉଣୀ ଭାବରେ ସମର୍ପିତ ହୋଇ ତାଙ୍କ ଉଦ୍ଦେଶ୍ୟ ରାକ୍ଷୀ ପ୍ରଦାନ କରିଥିବା କଥା କହିଛନ୍ତି ସେବାୟତ ଜନାର୍ଦ୍ଦନ ପାଟଯୋଶୀ। ଆମେ ଜଗନ୍ନାଥଙ୍କର ସେବକ କୂଳରେ ଜନ୍ମ ଏବଂ ଜଗନ୍ନାଥଙ୍କର 2001 ଠାରୁ ଜଗନ୍ନାଥଙ୍କର ଏଇ ସିଙ୍ଗାରୀ ସେବା କରି ମୁଁ ପ୍ରଭୁ ଜଗନ୍ନାଥଙ୍କ ହାତରେ ମହାପ୍ରଭୁଙ୍କର ଭଉଣୀ ସ୍ୱରୂପ ବାରମ୍ବାର ଜଗନ୍ନାଥ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧି ଆସୁଅଛି। ଆଉ ସେଥିରେ ମୋତେ ଯେଉଁ ଦିବ୍ୟ ଆନନ୍ଦ ମିଳେ, ସେ ଆନନ୍ଦର ଭାବ ମୁଁ ଜାଣିଛି। ଆଉ ସଂସାରର ସୃଷ୍ଟିକର୍ତ୍ତା ହେଲେ ଏକ ମାତୃଶକ୍ତି। ଶ୍ରୀକ୍ଷେତ୍ରରେ 8 ସାହିରେ ସାହିଯାତ୍ରାରେ ସାମିଲ ହୋଇଥାନ୍ତି ଶ୍ରୀରାମ। ଶ୍ରୀରାମ ଜନ୍ମଠାରୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ସମସ୍ତ ଶ୍ରୀରାମ ଲୀଳା ଏହି କ୍ରମରେ ସମ୍ପାଦିତ ହୋଇଥାଏ। ମହାତ୍ମା ତୁଳସୀଦାସ 5ଦଶ ଶତାବ୍ଦୀରେ ଶ୍ରୀକ୍ଷେତ୍ର ଆସି ଶ୍ରୀଜଗନ୍ନାଥଙ୍କୁ ଶ୍ରୀରାମ ସ୍ୱରୂପ ଦର୍ଶନ କରିଥିଲେ। ତେଣୁ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ କ୍ଷେତ୍ରରୁ ଠାକୁରଙ୍କ ସେବାୟତ ଭାବରେ ରାମଲାଲାଙ୍କ ପାଇଁ ରାକ୍ଷୀ ନେଇ ଯେଉଁ ସ୍ନେହ ପାଇଛି ତାହା ଅବର୍ଣ୍ଣ ବୋଲି କହିଛନ୍ତି ସେବାୟତ। ତେବେ ଶ୍ରୀଜଗନ୍ନାଥ ଓ ଶ୍ରୀରାମ ଏକ ଓ ଅଭିନ୍ନ ହୋଇଥିବା ବେଳେ ରାକ୍ଷୀର ଏ ଡୋର ଶ୍ରୀକ୍ଷେତ୍ର ଓ ଅଯୋଧ୍ୟା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ କରିବା ସହିତ ଚାରିଆଡ଼େ ଶାନ୍ତିର ଓ ମୈତ୍ରୀର ବାତାବରଣ କରିବ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।